ଆଜି ଆମେ ବନେଇବା ପୁରାପୁରି ଟେଷ୍ଟି ଆଉ ଏକଦମ ପରଫେକ୍ଟ ଚିକେନ୍ ପକୋଡ଼ାର ରେସିପି। ଏଇଟା ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରୁ ପୁରା ଜୁସି ରହିବ ଆଉ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ଆପଣମାନେ ତ ସବୁବେଳେ ଚିକେନ୍ ପକୋଡ଼ା ବନାଉଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଦର୍ଶକ ବନ୍ଧୁ, ରେସିପିଟି ପୁରା ୱାଚ୍ କରନ୍ତୁ ଆଉ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିନେବେ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି ଅଧା କେଜି ଚିକେନ୍ ନେଇଛି, ଯେଉଁଟା ବୋନଲେସ୍ ଚିକେନ୍ ନେଇଛି। ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାକୁ ଏବେ ଆମେ ମ୍ୟାରିନେଟ୍ କରିବା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ, ତାପରେ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇଦେଇଛି। ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଗୋଟେ ଚାମଚ ଦେଇଦେଇଛି। ସେସବୁ ଦେଇସାରିଲା ପରେ ମୁଁ ଗୋଟେ ଚାମଚ ଦେଇଛି ଚିକେନ୍ ମସଲା ଆଉ ଗୋଟେ ଛୋଟ ଚାମଚ ଦେଇଛି କସୁରୀ ମେଥି। ସେସବୁକୁ ଦେଇସାରିଲା ପରେ ଏଇଠି ଆମେ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ। ତାପରେ ଆମେ ଏଇଠି ଦେଇଦେବା 3 ଚାମଚ ଦହି। ଏଇଟା ମୁଁ ଫ୍ରିଜ୍ରୁ ଦହି ନେଇଛି, ଯେଉଁଟା ବିଲକୁଲ ବି ଖଟା ନାହିଁ, ସଜ ଦହିଟା ନେଇଛି। ଦହି ପ୍ରାୟତଃ ୟୁଜ୍ ହୁଏନି ଚିକେନ୍ ପକୋଡ଼ାରେ, କିନ୍ତୁ ମୁଁ ଟିକେ ୟୁଜ୍ କରିଛି, କାହିଁକି ଦହି ଦେଲେ ଚିକେନ୍ ପକୋଡ଼ା ବହୁତ ଜୁସି ହୁଏ ଆଉ ଚିକେନ୍ ପକୋଡ଼ାର ଟେଷ୍ଟ ବି ବହୁତ ଭଲ ହେଇଥାଏ। ତାକୁ ଦେଇସାରିଲା ପରେ ଏମିତି ହାତରେ ଆମେ ତାକୁ ଭଲ ଭାବରେ 1ରୁ 1.5 ମିନିଟ୍ ଯାଏଁ ଏମିତି ମିକ୍ସ କରିନେବା। ଭଲ ଭାବରେ ଏମିତି ମିକ୍ସ କରିବା କି ମସଲା ସବୁଥିରେ ବଢ଼ିଆରେ ଲାଗିଯିବ। ତାପରେ ମିକ୍ସ କରିସାରିକି ଆମେ କ'ଣ କରିବା? ତାକୁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମର କଭର୍କୁ କାଢ଼ି ନେବା ଆଉ ତାପରେ ଆମେ ବାକିତକ ଜିନିଷ ସବୁ ଏଥିରେ ମିଶାଇବା। ତ ଏଇଠି ମୁଁ ବଡ଼ 2 ଚାମଚ ବେସନ ଦେଇଦେଇଛି। ବେସନ ଦେଇ ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ସ୍ପୁନ୍ରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। କର୍ଣ୍ଣଫ୍ଲୋର୍ଟା ଦେଲେ ଚିକେନଟା ପୁରା କ୍ରିସ୍ପି ହେବ। ତ କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଆମେ କ'ଣ କରିବା? ଆଉ ଟିକେ ଅଧିକା କ୍ରିସ୍ପି କରିବା ପାଇଁ ଏଇଠି ଆମେ ଗୋଟେ ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟଟା ଥାଏ ନା, ସେଇଟା ଦେଇଦେବା। ତ ମୁଁ ଏଇଠୁ ଅଣ୍ଡାକୁ ଭାଙ୍ଗି ନେଇଛି ଆଉ କେଶରକୁ ସାଇଡ଼୍ କରିକି ତା'ର ହ୍ୱାଇଟ୍ ପାର୍ଟଟା ଦେଇଦେଇଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଅଣ୍ଡା ଦେଇ ସାରିଲା ପରେ ପୁଣି ମୁଁ ତାକୁ ହାତରେ ବଢ଼ିଆରେ ମିକ୍ସ କରିନେଲି। ସବୁତକ ଜିନିଷ ଯେମିତି ଚିକେନରେ ବଢ଼ିଆରେ କୋଟ୍ ହେଇଯିବ ଆଉ ବଢ଼ିଆରେ ଲାଗିଯିବ, ସେମିତି ଆମେ ୟାକୁ ବି ଟିକେ ସମୟ, ଗୋଟେ ମିନିଟ୍ ଯାଏଁ ପୁରା ହାତରେ ବଢ଼ିଆରେ ମିକ୍ସ କରିନେବା। ଆଉ ଚିକେନରେ ସବୁତକ ଜିନିଷ ବଢ଼ିଆରେ ଯେମିତି ଲାଗିଯିବ, ଏମିତି ମିକ୍ସ କରିନେବା। ତ ଦେଖନ୍ତୁ, ମୋର ମିକ୍ସ ହେଇଗଲାଣି। ଚିକେନ୍ ପୁରା ବଢ଼ିଆରେ ସବୁତକ ଜିନିଷ ମିକ୍ସ ହେଇଗଲା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତେଲ ଗରମ କରି ନେଇଛି। ତ ତେଲ ଆମର ଏଠି ମିଡ଼ିୟମ୍ ହିଟ୍ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବି ମିଡ଼ିୟମ୍ରେ କରିଦେବା। ତାପରେ ଆମେ ଯେଉଁ ଚିକେନ୍କୁ ମ୍ୟାରିନେଟ୍ କରିକି ସବୁ ଜିନିଷ ମିକ୍ସ କରିକି ରଖିଥିଲେ ନା, ତାକୁ ଗୋଟେ ଗୋଟେ କରିକି ତେଲରେ ପକାଇବା। ଗୋଟେ ଗୋଟେ କରିକି ପକାଇବା ଆଉ ଏକା ସାଙ୍ଗରେ ପକାଇବାନି, ନହେଲେ ଚିକେନ୍ ଗୁଡ଼ା ଲାଗିଯିବ। ଆଉ ଯେତିକି ରହିବ କଡ଼େଇରେ, ସେତିକି ହିଁ ପକାଇବା। ତେଲରେ ଯେମିତି ଭଲ ଭାବରେ ବୁଡ଼ିକି ରହିବ ଚିକେନ୍ଟା, ସେମିତି। ଆଉ ଏ ଚିକେନ୍କୁ ଆମେ ମିଡ଼ିୟମ୍ ହିଟ୍ରେ ହିଁ ଫ୍ରାଏ କରିବା, କାହିଁକି ଭିତରୁ ଚିକେନ୍ଟା ଭଲ ଭାବରେ କୁକ୍ ହେବ ଆଉ ଉପରୁ ସେତିକି କ୍ରିସ୍ପି ବି ହେବ। ତ ଏଇଠି ମୁଁ ଏମିତି ତାକୁ ମିଡ଼ିୟମ୍ ହିଟ୍ରେ ପାଖାପାଖି ଏହାକୁ ମୁଁ 2 ମିନିଟ୍ ଖଣ୍ଡେ ଫ୍ରାଏ କରିଛି। ତ 2 ମିନିଟ୍ ଖଣ୍ଡେ ଫ୍ରାଏ କଲେ ଯାଇକି ହିଁ ଚିକେନ୍ଟା ଭଲ ଭାବରେ କୁକ୍ ହେବ ଆଉ ପୁରା କ୍ରିସ୍ପି ହେବ। ତ ଦେଖନ୍ତୁ, ଆମର ଏଇଠି ଚିକେନ୍ ରେଡ଼ି ହେଇଗଲା ଆଉ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇକି କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ ଚିକେନ୍କୁ ଏମିତି ଫ୍ରାଏ କରିନେବା ଆଉ ଗରମା ଗରମ ସର୍ଭ କରିବା। ତ ସବୁବେଳେ ଧ୍ୟାନ ରଖିଥିବେ, ଚିକେନ୍ ପକୋଡ଼ା ବନେଇଲା ବେଳେ କଟିଂ ଆମର ଯେତିକି ପତଳା ଲାଗିବ ଚିକେନ୍ରେ, ଚିକେନ୍ ଆମର ସେତିକି କ୍ରିସ୍ପି ହେବ। ଆଉ ତାକୁ ମିଡ଼ିୟମ୍ ହିଟ୍ରେ ହିଁ ଫ୍ରାଏ କରିବେ। ହାଇ ହିଟ୍ରେ ଫ୍ରାଏ କଲେ ଚିକେନ୍ ଭିତରୁ କୁକ୍ ହେବନି ଆଉ ଉପରୁ କ୍ରିସ୍ପି ବି ହେବନି। ତ ମିଡ଼ିୟମ୍ ହିଟ୍ରେ ତାକୁ ବନେଇଲେ ସବୁବେଳେ ଚିକେନ୍ ପକୋଡ଼ା ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ତ ଦର୍ଶକ ବନ୍ଧୁ, ଥରେ ମାତ୍ର ମୋ ଷ୍ଟାଇଲରେ ଚିକେନ୍ ପକୋଡ଼ା ତିଆରି କରନ୍ତୁ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।